ପ୍ରତିବର୍ଷ ଆମ ଇଣ୍ଡିଆରେ 60,000ରୁ ଅଧିକ ଡିଭୋର୍ସ କେସ୍ ଫାଇଲ୍ ହୁଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆଜିଠାରୁ ପ୍ରାୟ 150 ବର୍ଷ ପୂର୍ବେ 1888 ମସିହାରେ ଆମ ଇଣ୍ଡିଆରେ ପ୍ରଥମ ଡିଭୋର୍ସ ହେଇଥିଲା? ଏ ଡିଭୋର୍ସ ପଛର କାହାଣୀ ବହୁତ ହିଁ ଇଣ୍ଟରେଷ୍ଟିଂ। ରୁକ୍ମାବାଇଙ୍କର ବାହାଘର ମାତ୍ର 11 ବର୍ଷ ବୟସରେ 19 ବର୍ଷ ବୟସ୍କ ଦାଦାଜୀ ବିକାଜୀଙ୍କ ସହ ହେଇଥିଲା। କିନ୍ତୁ ରୁକ୍ମାବାଇଙ୍କୁ ପିଲାଦିନରୁ ହିଁ ଡାକ୍ତରୀ ପାଠ ପଢିବାର ଥିଲା। ସେଥିପାଇଁ ସେ ବାହାଘର ପରେ ବି ନିଜ ବାପା ମାଙ୍କ ସହ ରହୁଥିଲେ। ଆଉ ବାହାଘରର 9 ବର୍ଷ ପରେ ବି ଯେତେବେଳେ ରୁକ୍ମାବାଇ ତାଙ୍କ ସ୍ୱାମୀଙ୍କ ପାଖକୁ ନ ଗଲେ, ତାଙ୍କ ସ୍ୱାମୀ ବାଧ୍ୟ ହୋଇକି ବମ୍ବେ ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କରିଦେଲେ। କୋର୍ଟରେ ରୁକ୍ମାବାଇଙ୍କର କହିବାର ଥିଲା କି ବହୁତ ଛୋଟବେଳୁ ତାଙ୍କର ବାହାଘର କରି ଦିଆଯାଇଥିଲା, କିନ୍ତୁ ଏବେ ସେ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ଚାହୁଁନାହାନ୍ତି। ଆଉ ଲୋକମାନଙ୍କର କହିବାର ଥିଲା କି ପାଠ ତାଙ୍କ ମନରେ ଗର୍ବ ଆଉ ଅହଙ୍କାର ଭରି ଦେଇଛି। ସେଥିପାଇଁ କୋର୍ଟ ରୁକ୍ମାବାଇକୁ ନିର୍ଦ୍ଦେଶ ଦେଲା କି ଆଇଦର ତାଙ୍କୁ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ପଡ଼ିବ, ନହେଲେ 6 ମାସ ଜେଲରେ ବିତେଇବାକୁ ପଡ଼ିବ। ରୁକ୍ମାବାଇ ଜେଲ ଦଣ୍ଡ ଗ୍ରହଣ କରିବାକୁ ରାଜି ହେଇଯାଇଥିଲେ। କିନ୍ତୁ ସେତେବେଳେ ଏ କେସ୍ ଏତେ ଫେମସ୍ ହେଇଥିଲା ଯେ କୁଇନ୍ ଭିକ୍ଟୋରିଆ ନିଜେ ଆସି ରୁକ୍ମାବାଇଙ୍କ ସପକ୍ଷରେ ଏ ଡିଭୋର୍ସ କେସ୍ ଆପ୍ରୁଭ୍ କରିଥିଲେ। ଆଉ ଏତେ ସବୁ ପରେ ରୁକ୍ମାବାଇ କେବଳ ଡାକ୍ତରୀ ପାଠ ପଢ଼ିନଥିଲେ, ବରଂ ସେ ପ୍ରଥମ ଭାରତୀୟ ମହିଳା ଡାକ୍ତର ବନିଥିଲେ, ଯିଏକି ପଶ୍ଚିମ ଚିକିତ୍ସା ପଦ୍ଧତି ଶିଖିଥିଲେ। ଆଉ ସେତେବେଳେ ରୁକ୍ମାବାଇଙ୍କ ଯୋଗୁଁ ଝିଅ ପିଲାଙ୍କର ବାହାଘରର ନିମ୍ନତମ ବୟସ 10ରୁ ବଢ଼େଇ 12 କରାଇ ଦିଆଯାଇଥିଲା। ସେଥିପାଇଁ କୁହନ୍ତି, ନାରୀ ଚାହିଁଲେ କିଛି ବି କରିପାରେ।